ଝିଅ। ଏକଦା ଲୁଲୁ ମହାପାତ୍ରଙ୍କୁ କୁହାଯାଉଥିଲା ରାଜ୍ୟ ରାଜନୀତିର ଟାଇଗର। କଂଗ୍ରେସରେ ତାଙ୍କର ଥିଲା ଢେର ଦବଦବା। କ୍ଷମତାରେ ନଥିଲେ ବି ଲୁଲୁଙ୍କ ପତିଆରା ରାଜ୍ୟରେ ବେଶ ଚର୍ଚ୍ଚା ସୃଷ୍ଟି କରୁଥିଲା। ଲୁଲୁଙ୍କ ଆବର୍ତ୍ତମାନରେ ଏବେ ତାଙ୍କ ଲିଗାସିକୁ ଆଗକୁ ନେଉଛନ୍ତି ଝିଅ ଉପାସନା। ପୁରୀ ଜିଲ୍ଲା ରାଜନୀତିରେ ଏବେ ଚର୍ଚ୍ଚାରେ ରହିଛନ୍ତି ଲୁଲୁଙ୍କ ଝିଅ ଉପାସନା ମହାପାତ୍ର। ବ୍ରହ୍ମଗିରି କୋଣ ଅନୁକୋଣରେ ଏବେ ଉପାସନାଙ୍କ ଉପସ୍ଥିତି ବେଶ ବାରି ହେଉଛି। ପ୍ରତିଦିନ ଗାଁକୁ ଗାଁ ଯାଇ ସେ ବାପାଙ୍କ ସହଯୋଗୀଙ୍କ ସହ ଆଲୋଚନା କରୁଛନ୍ତି। ଲୋକଙ୍କ ସୁଖ ଦୁଃଖରେ ବି ସାମିଲ ହେଉଛନ୍ତି। ଗୋଟିଏ ପଟେ ବିଜେଡିର ଟାଣୁଆ ନେତା ସଞ୍ଜୟ ଦାସ ବର୍ମା ନିର୍ବାଚନ ମଣ୍ଡଳୀକୁ କମ୍ ଗସ୍ତ କରୁଥିବା ବେଳେ ଉପାସନାଙ୍କ ଘନ ଘନ ଗସ୍ତ ବ୍ରହ୍ମଗିରି ରାଜନୀତିକୁ ଚଳଚଞ୍ଚଳ କରିଦେଇଛି। ଏଥର ବ୍ରହ୍ମଗିରିରୁ ଉପାସନା ନିର୍ବାଚନ ଲଢ଼ିବା ନିଶ୍ଚିନ୍ତ ହୋଇଯାଇଛି। 2019ରେ ଉପାସନାଙ୍କର ନିର୍ବାଚନ ଲଢ଼ିବା ବୟସ ହୋଇନଥିଲା। ସେଥିପାଇଁ ଉପାସନାଙ୍କ ପ୍ରସ୍ତାବ କ୍ରମେ ତାଙ୍କ ଦାଦା ଲଳିତେନ୍ଦୁ ମହାପାତ୍ର ପ୍ରାର୍ଥୀ ହୋଇଥିଲେ। ଲୁଲୁ ସେନାଙ୍କ ସହଯୋଗରେ ବାଜିମାତ କରିଥିଲେ ଲଳିତେନ୍ଦୁ। ତେଣୁ ଆଗାମୀ ନିର୍ବାଚନ ପାଇଁ ସେ ଝିଆରୀକୁ ବାଟ ଛାଡ଼ି ଦେଇଛନ୍ତି। 2024ରେ ବିଧାନସଭା ଯିବା ପାଇଁ ଉପାସନା ବି ବାପାଙ୍କ ଭଳି ଢେର ପରିଶ୍ରମ କରୁଛନ୍ତି, ଯାହାକୁ ନେଇ ଲୁଲୁ ସେନାଙ୍କ ମନରେ ବେଶ ଉତ୍ସାହ ପରିଲକ୍ଷିତ ହେଉଛି। ଲୁଲୁଙ୍କ ଭଳି ତାଙ୍କ ଝିଅଙ୍କୁ ବି ଲୋକମାନେ ଶ୍ରଦ୍ଧା ସମ୍ମାନ ଜଣାଉଥିବା ଦେଖିବାକୁ ମିଳିଛି। ଏସବୁ ଭିତରେ ସବୁଠାରୁ ବଡ଼ ପ୍ରଶ୍ନ, ଉପାସନା ଲଢ଼ିବେ ତ ନିଶ୍ଚିନ୍ତ, ହେଲେ କେଉଁ ଦଳରୁ? ସେ ନେଇ ଅନେକ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। କେହି କେହି ବିଜେପିରୁ ହିଁ ଲଢ଼ିବେ ବୋଲି କହୁଥିବା ବେଳେ ଅନ୍ୟ କେହି ଉପାସନା ବିଜେଡିକୁ ଯାଇପାରନ୍ତି ବୋଲି ମତପୋଷଣ କରୁଛନ୍ତି। ବ୍ୟୁରୋ ରିପୋର୍ଟ, ଓଡ଼ିଆ ସ୍ପୋର୍ଟ ନ୍ୟୁଜ୍।